ନମସ୍କାର ସାଙ୍ଗମାନେ, ଗରମ ଗରମ ଭି ପିତା ଶାଗକୁ ପଖାଳ ଭାତ କହିଲେ କେତେ ସୁଆଦିଆ ଲାଗିବ। ସବୁ ଋତୁ ଅନୁସାରେ ଫୁଲ, ଫଳ, ଶାଗ ଯୋଉ ହୁଏ, କେତେ ବଢିଆ ଲାଗେ। ଆଜ୍ଞା, କିଛିଟା ପିଲା ଥିବେ, ମିଠା, ଖଟା, ରାଗ ଜିନିଷ ଖାଇଦେବେ, ହେଲେ ପିତା ପିତା ଜିନିଷ ରୁଚିବନି। ମୁଁ ବି ଛୋଟବେଳେ ପିତା ଜିନିଷ ଖାଇବାକୁ ଭଲ ପାଉନଥିଲି। ହେଲେ ମୋ ବୁଢୀ ମା ଗୋଟିଏ ଢଗରେ କହିବ, "ରୁଚୁ ନ ରୁଚୁ ଖା ପିତା, ଆଉ ବୁଝୁ ନ ବୁଝୁ ପଢ ଗୀତା।" ପିତାଟା ପାଟିକୁ ସୁଆଦିଆ ନ ଲାଗିଲେ ଦେହ ପାଇଁ ସେଟା ବହୁତ ଭଲ। ଏଇ ମାସରେ ଆମ୍ବ, ପଣସ ହେବା ସହିତ ଯୁଆଡେ ଦେଖିବ ସିଆଡେ ଖାଲି ପିତା ଶାଗ ଭରପୁର ହୋଇଥିବ। ମୁଁ ବି ଆଜି ପିତା ଶାଗ ଅଳ୍ପ ଦିଟା ନେଇ ଆସିଥିଲି ଭାଜିବି ବୋଲି। ପ୍ରଥମେ ତାକୁ ଭଲରେ ବାଛି ଦେଇ ଧୋଇଦେଲି। ତାପରେ ଛୋଟ ଟମାଟର ଆଉ ପିଆଜ ନେଇକି କାଟିଦେଲି। କଢେଇରେ ତେଲ, ଫୁଟଣ ଆଉ ଲଙ୍କା ପକେଇଲି। ସେ ଟିକେ ପୋଡି ହେଲା ପରେ କଟା ପିଆଜ ଆଉ ଟମାଟରକୁ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଭାଜିଦେଲି। ଆଗରୁ ଯୋଉ ଶାଗ ଧୋଇକି ରଖିଥିଲି, ସେଇଟାକୁ ପକେଇଦେଲି। ହେଇଗଲା ପିତା ଶାଗ ଭଜା। ତାପରେ ଆଉ କଣ, ପଖାଳ ଭାତକୁ ପିତା ଶାଗ ଭଜା, ଆମ୍ବ ଆଉ କାଲିର ଆମ୍ବୁଲ ଖଟା ଥିଲା, ଲଗେଇ ଖାଇଦେଲି। ରହିଲି, ଜୟ ଜଗନ୍ନାଥ।